ଆଜ୍ଞା, ମୁଁ ତ ମୋ ପାରୁ ପର୍ଯ୍ୟନ୍ତ ଦଉଛି। ଇଏ ଆପଣଙ୍କୁ ଲାଗୁଛି ତ କ'ଣ କିଛି କହୁନ ମ ହେ ନା ମ ଇଏ କଥା କ'ଣ କହିଲୁ, ରାଜଧାନୀରେ ଯେଉଁ ଭଳିଆ ମସାଜ ହେଉଛି ବୁଝିପାରିଲୁ ନା? ଆଜ୍ଞା, ସେଗୁଡ଼ା ଇଏ ଗାଁରେ ନୁହେଁ, ସେଇଟା କାମ ନୁହେଁ, ଏଟା ହେଇପାରିବୁନି। ଆଉ ତା ଛଡ଼ା ତୁ ହେଉଛୁ ମୂଳିଆ ବାରିକ, ତୁ କ'ଣ ଦେବୁ କହିଲୁ? ଦେଲୁ ଦେଲୁ ମାଆ ଦେଲୁ ଅରିକ ମୂଳିଆ ଅରିକ କହୁନ ଆସୁ ଗନ୍ଧ ବାରିକ ତ କାଖ କି ଗନ୍ଧ ହଉଛି ଭାଇ। ମୁଁ ମୋ ବାଁ ହାତ କଥା କହୁଛି, ଇଏ ତା ବାଁ ହାତ ଆଣିକି ମୋ ପୁଳେଇ ହେଲାଣି। ଆ ମୋ ବାଁ ହାତଟା ଦେ। ଆଚ୍ଛା ବୁଝିଲେ ବାବୁଲାବୁ, ଆପଣ ହଉଛନ୍ତି କସ୍ତୁରୀ ମୃଗ, ମାନେ ଇଏ ନିଜ ଭିତରେ ବାସ୍ନାକୁ ଆପଣ ଜମା ଚିହ୍ନି ପାରୁନାହାନ୍ତି। ଆଉ ଚାଲ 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 ବାହାଦର ଭଲସେ କସ। ମୂଳିଆ କ'ଣ ହେଲା, କେଉଁଟା ଘଷିବୁ ଜାଣିପାରୁନୁ, ବାଁଟା କି ଡାହାଣା? ଇଏ ଆପଣଙ୍କ ସାଇଜ୍ଟା ଠିକ୍ ନାହିଁ, ମାନେ ଇଏ ସାଇଜ୍ ଠିକ୍ ଅଛି, ୱେଟ୍ଟା ଠିକ୍ ନାହିଁ। ମୋତେ ଗୋଟେ କଥା କହିଲୁ, ଆମ ପଞ୍ଚାୟତରେ ଆଜ୍ଞା ମୋ ଭଳିଆ ଡିଟୋ ପିସ୍ ମାର୍କେଟରେ କିଛି ଅଛନ୍ତି ନା? ଆମ ସାହିରେ ଆମ ଗଳିରେ କେଉଁଠି ଦେଖିଛୁ କି? ଇଏ ସାର୍ ପୁଣି ଭୁଲ ହେଇଗଲା, ମୁଁ ଆପଣଙ୍କର ଓଜନ କଥା କହୁଛି, ମାନେ ବାଁ ହାତର ଓଜନ ଯେତିକି ଡାଣା ହାତର ଓଜନ ସେତିକି ନାହିଁ, ମୁଁ ସେଇ ଓଜନ କଥା କହୁଛି। ଏଇଟା ଗୋଟେ କଥା, ତୁ ମତେ ପଚାରୁଛୁ ଇଏ ମାନେ ଆପଣ ଜାଣିଛନ୍ତି ଡାଣା ହାତର ଓଜନ କମ ଅଛି ବୋଲି? ଆରେ ଧନମଣି ଆଜ୍ଞା, ଦୀର୍ଘ 22 ବର୍ଷ ହେଲାଣି ଆମେ ଗାଦିରେ ଅଛୁ। ହଁ ଆଜ୍ଞା, ହେଲା ଆମର ହିଁ ଶାସନ ଚାଲିଛି, ଆମେ ଯେଉଁ ଭଳିଆ ଦେଇ ଆସିଛୁ ସେମିତି କେମିତି ସେଇ ହାତରେ ନବୁ? ଆମେ ଯେଉଁ ଦଉ କୋଉ ହାତରେ ଦଉ? ଆଜ୍ଞା ଡାହାଣ ହାତ। ଆଉ ଡାହାଣ ହାତରେ ଦଉଟି? ଏଇ ହାତଟା ଦୀର୍ଘ 22 ବର୍ଷ ହେଲାଣି ଦେଇ ଚାଲିଛି ଦେଇ ଚାଲିଛି ଦେଇ ଚାଲିଛି, କ'ଣ ସେଟା ଘୋରି ହବନି କି? ନା ନା ନା, ହାତଟା ଟିକେ ଘୋରିଦେ। ଇଏ ଆଜ୍ଞା, ଆପଣ ତ ଯାହା ଦଉଛନ୍ତି ଲୋକେ ତ ତାହା ସବୁ ଜାଣିଛନ୍ତି, ହେଲେ ଆଜ୍ଞା ଯାହା ଘରୁ ନଉଛନ୍ତି ଏକଦମ ପୁରା କଳା କନା ପୁରା ବୁଲେଇକିରି ନଉଛନ୍ତି। କହିବେ ମୂଳିଆ, ଗୋଟାଏ କନ ମୂଳିଆ ଦେବି ତୋ ମସ୍ତି ଭ୍ରମ ହେଇଯିବ, ବୁଝିପାରିଲୁ? ଭାଇ ଆମକୁ କ'ଣ ଚୋର ଭାବିଛୁ? ଚୋର ଭାବୁଛୁ କି ଯେ ଆମେ କାହା ଘରେ ଯାଇକି କଳାକନା ବୁଲେଇବୁ? ନା ନାଇଁ, ଚୋର ହେଇଥିଲେ ଚଳିଥାନ୍ତା, ହେଲେ ଆପଣଙ୍କ ମନ୍ତ୍ରୀ ପୁରା ଜୀବନ ନେଇଯାଉଛନ୍ତି। ଏଇଠି ଅନା, ମୁଁ ହେଲି ବାବୁଲା ଜେନା, ସରକାରୀ ଦଳର ୱାନ୍ ପିସି ଟୋକା ବାବୁଲା, ସେମିତି କଥାବାର୍ତ୍ତା ମୋ ଆଗରେ କରିବୁନି, ବୁଝିପାରିଲୁ? ଆମେ କାହା ଜୀବନ ନେଇନୁ, ହେଲା? ମୁଁ ହେଲି ବାବୁଲା। ଇଏ ହେଲେ ବାବୁଲା ବୁଝିଲେ ହେଲା।